हाय फ्रेंड्स, मुझ सुशांत स्वागत करुच्छे आपण मानक ओडिया जीके जन यूट्यूब चैनल को। फ्रेंड्स, आज आम प्लस थ्री फास्ट इयर हिस्ट्री ऑनर्स फास्ट सेमिस्टर परीक्षापी कोर टू पेपर यूनिट टू नूतन प्रस्तर जुगर पांच मार्किया प्रश्न उत्तर आलोचना करवा। प्रीवियस क्लास गुड़िक नूतन प्रस्तर जुगर एक मार्किया एवं दुई तीन मार्किया क्वेश्चन आलोचना करते। आपड़ी कौन भी हिस्ट्री क्लास करना तेज डिस्क्रिप्शन लिंक अच्छी प्लस थ्री फास्ट इयर हिस्ट्री ऑनर्स क्लास को प्ले लिस्ट को जाकि सब क्लास देखिपारे से आपर हिस्ट्री ऑनर्स सिलेबस उभय इंग्राजी ओडिया सहजे बुझाई आपने जाकि देखने तो फिर चैनल नुआ थे चैनल को सब्सक्राइब कर ऑल नोटिफिकेशन ऑन करदे जहाँद्वारा ये इंपोर्टेंट हिस्ट्री ऑनर्स क्लास आपखे सर्वथा पहुँच पार। तो फिर भिडियोट शेष पर्यटन देखो। तो फिर चलते भिडियोटी स्टार्ट करवा। तो फ्रेंड्स, आम इंटरनाल एग्जाम जो विषय आसो कोर वन पेपर यूनिट टू आम आलोचना कर सारे आज हूँ आम कोर टू पेपर पांच मार्क आलोचना कले आम कोर टू सर। तो फ्रेंड्स, जो सब क्लास हो सब आपने नोट कर लिखतु और जब भी आप सिलेक्शन दिह आपने सहजे पढ़ीपारे। तो फ्रेंड्स, आई दुई दुई दिन तीन दिन भितर आपको सिलेक्शन दिह इंटरनाल एग्जाम आपर इंटरनाल एग्जाम से जनवरी फास्ट विक् ना सेकेंड वीक्रेपर इंटरनल एग्जाम। तो फ्रेंड्स, भिडियोटी टी लंबा हे तो भिडियोटी शेष पर्यटन देखु और सब क्वेश्चन गुड़ी नोट कर लिखुद। क्वेश्चन नंबर वन रही आम नूतन प्रस्तर युग संपर्क बरणी प्रदान कर। जितक सब आलोचना हम सब इंपोर्टेंट क्वेश्चन भिडियोटी शेष पर्यटन देखु और सब नोट कर लिखुद। क्वेश्चन नंबर वन अच्छी नूतन प्रस्तर युग संपर्क बरणी प्रदान कर। यार आंसर है मध्य युगर अवसान पर नूतन प्रस्तर युगर आरंभ है। प्राय 10,000 वर्ष पूर्व यूरोप महादेश एवं एशिया महादेश नूतन प्रस्तर युग आरंभ होता बोली अनुमान कराए। सेत पृथ्वी भूगोल और जलवायु वर्तमान भूगोल और जलवायु अवस्था उपनीत हो सकता। प्रकृति क्रमे मनुष्य प्रति सदैव आकार धारण करने बेलू मनुष्य मध्य प्रकृतिर आकर्षण स्थान मानक आविष्कार करने समर्थ हो पार्ला। जीवजंतु और उद्भिद जातिर मध्य परिवर्तन संगठित हो आ ए समस्त प्राकृतिक परिवर्तन संगे संगे मनुष्य बुद्धि जथेष उन्नति घटी। नूतन प्रस्तर युगर मनुष्य मैंने अनेक विषय उन्नति साधन करने को समर्थ होते। मनुष्य जातिर अग्रगति से सब कृतित्व अतिशय तात्पर्यपूर्ण था। नेक्स्ट क्वेश्चन देखा, नूतन प्रस्तर युगर कृषि उत्पादन कहले कौन बुझ। विशेषज्ञ मानक मतरे पश्चिम एशिया के अंचल गुड़िका कृषिकर्मर जन्मस्थल। यार आंसर हो नूतन प्रस्तर युगर मानसिक और तात्विक ज्ञान बलयर व्याप्ति हेतु मानव जाजावर जीवनधारा त्याग कर स्थायी बासिंदा आदरी नहीं। स्थायी बासिंदार जीवन एथपाई प्रथम पदक्षेप था कृषि उत्पादन। कृषि को बचार मुख्य मध्यम भाव ग्रहण कर मनीष चाष कार्य निर्भरशील था एवं निज खाद्य निजे चाष कर उत्पादन करने को उचित मणिला। विशेषज्ञ मैंने अनुमान करती जे पश्चिम एशिया आधुनिक इराक इस्राएल जोर्डन कास्पियन बेसिन ईरान मालभूमि हूँ कृषिकर्मर जन्मस्थल। नेक्स्ट क्वेश्चन देखा, नूतन प्रस्तर युगर कृषि भित्तिक समाज संपर्क आलोचना कर। आपर इम्पोर्टेंट क्वेश्चन रही नूतन प्रस्तर युगर मनुष्य जितेबाला कृषि को निजर प्रधान वृत्ति रूपे ग्रहण कला से नदी उपत्यका मानक बसती मान गढ़ी उठिला। जाजावर रूपे पशुदल नहीं एणे तेणे बुलवा अपेक्षा कृषि को निजर वृत्ति रूपे ग्रहण कर गोटे स्थान में स्थायी रूपे बास करवा बेसी सुविधाजनक और सुखकर बोली से हृदयंगम कर। उर्वर नदी उपत्यका गुड़िक दृष्टि अधिक अनुकूल स्थान हो अंचल मानक पृथ्वीर प्रथम बसती मान स्थापित होता। कृषि को वृत्ति रूपे ग्रहण कर स्थायी भाव में रहा फल सभ्यतार द्रुत विकास और अग्रगति संभवपर है जहाँफल कृषि आरंभ मनीष को एक सामाजिक प्राणी एवं स्थायी बासिंदे परिणत करदे एरंभ होता एक कृषिभित्तिक समाज। नेक्स्ट क्वेश्चन देखा, नूतन प्रस्तर युगर कृषि कार्य संबंध में तथ्य प्रदान कर। यार आंसर हो नूतन प्रस्तर युगर मनुष्य कृषि कार्य करने को समर्थ हो एक गुरुत्वपूर्ण भूमिका रे अवतीर्ण हो पारा। से प्रथम कृषक मैंने अत्यंत अनुन्नत उपाय कार्य करेंगे ये सन्देह अवकाश ना कि
ବୀଜବପନ ବୃକ୍ଷରୋପଣ ପ୍ରଭୃତି ଅତି ସଂକ୍ଷିପ୍ତ କାର୍ଯ୍ୟ ସମ୍ପାଦନ ଦ୍ୱାରା ହିଁ ସେମାନେ ପ୍ରକୃତ କୃଷିର ମୂଳଭୂତି ସ୍ଥାପନ କରିଥିଲେ। ଯଦିଓ ସ୍ୱୀକାର କରିବା ନୂତନ ପ୍ରସ୍ତର ଯୁଗର ମନୁଷ୍ୟକୁ ମନୁଷ୍ୟର ମୁଖ୍ୟ ଜୀବିକା ଥିଲା, କିନ୍ତୁ ସେମାନେ କୃଷିର ମୂଲ୍ୟ ଉପଲବ୍ଧ କରିବା ପରେ ସେମାନେ କାଳକ୍ରମେ ସେଥିପ୍ରତି ଆକୃଷ୍ଟ ହୋଇପଡ଼ିଲେ। ନୂତନ ପ୍ରସ୍ତର ଯୁଗର ବର୍ଦ୍ଧିତ ଜନସଂଖ୍ୟାକୁ ଖାଦ୍ୟଶସ୍ୟ ଯୋଗାଇବା ପାଇଁ ପ୍ରଥମେ ବଣ ଜଙ୍ଗଲରୁ ଶୁଖିଲା ମଞ୍ଜି ଆଣି ଜଳାଶୟ ନିକଟରେ ରୋପଣ କରିବା ମନେ ହୁଏ। ସମୟକ୍ରମେ ସମତଳ ଅଞ୍ଚଳରେ କୃଷି କାର୍ଯ୍ୟ ଆରମ୍ଭ ହୋଇ କରାଯାଇଥିଲା, ଯଥା ଗହମ, ବାର୍ଲି, ମକା ଓ ଫଳ ଆଦି ପରିବା ଓ ଫଳ ଆଦି ନୂତନ ସରଞ୍ଜାମ ଏବଂ ଯନ୍ତ୍ରପାତି ସାହାଯ୍ୟରେ ଉତ୍ପାଦନ କରାଗଲା, ଯାହାକି ଉନ୍ନତିର ପରିଚାୟକ ଥିଲା। ପ୍ରସ୍ତର ଉପକରଣ ଦ୍ୱାରା କୃଷି କାର୍ଯ୍ୟ କରାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନୂତନ ପ୍ରସ୍ତର ଯୁଗର କୃଷି କାର୍ଯ୍ୟ ଉପକରଣ ସମ୍ବନ୍ଧରେ ବିବରଣୀ ପ୍ରଦାନ କର। ତ ଫ୍ରେଣ୍ଡସ୍, ଯେତେକ ସବୁ ଆଲୋଚନା ହେଉଛି ଆପଣଙ୍କର ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେତେବେଳେ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଆପଣଙ୍କୁ ସିଲେକ୍ସନ୍ ନୋଟ୍ ଦିଆହେବ, ଏଥିରେ ଏଗୁଡ଼ା ଯେମିତି ହେଲେ ଆସିବ, ତ ଏବେଠୁ ଆପଣମାନେ ନୋଟ୍ କରି ରଖନ୍ତୁ। ଆପଣଙ୍କ ସେମିଷ୍ଟର ଏକ୍ଜାମ୍ ପାଇଁ ବି ମଧ୍ୟ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଅଟେ। ଏହାର ଆନ୍ସର୍ ହୋଇଯିବ, କୃଷି କାର୍ଯ୍ୟ ସମ୍ପାଦନ ପାଇଁ ନୂତନ ପ୍ରସ୍ତର ଯୁଗର ଅଧିବାସୀ ନୂତନ ପ୍ରକାର ଉପକରଣ ଏବଂ ଅସ୍ତ୍ରଶସ୍ତ୍ର ନିର୍ମାଣ କରିଥିଲା। କୃଷି କାର୍ଯ୍ୟ ପାଇଁ ଜଙ୍ଗଲ ସଫା କରିବା, ମାଟିକୁ ଖନନ କରି ଚାଷ ଉପଯୋଗୀ କରିବା, ବିହନ ବୁଣିବା, ଫସଲ ଅମଳ କରି ତାହାକୁ ସଂରକ୍ଷିତ କରିବା, ଖାଦ୍ୟ ସବୁକୁ ଖାଦ୍ୟ ଉପଯୋଗୀ କରିବା ପାଇଁ ପେଷିବା, ଚୁଲି ତିଆରି କରି ମାଟିପାତ୍ର ସାହାଯ୍ୟରେ ରାନ୍ଧିବା ଆଦି କାର୍ଯ୍ୟ ପାଇଁ ମଧ୍ୟ ବିଶେଷ ପ୍ରକାରର ଉପକରଣ ଆବଶ୍ୟକ ହୋଇଥିଲା। ଏହି ଯୁଗରେ ମଣିଷ ସିଲକା କୁଠାର, ବାରିସ, ନିହାଣ, ଗଇଁତି, ମଧ୍ୟଭାଗରେ ରନ୍ଧ୍ର ଥିବା ଗୋଲାକାର ପଥର, ଛୁରୀ ଆକୃତିର ବ୍ଲେଡ୍ ଓ ପ୍ରସ୍ତର ହାତୁଡ଼ି ନିର୍ମାଣ କରାଯାଉଥିଲା ଏବଂ ତା'ର ବ୍ୟବହାର ମାନବ ଜୀବନଧାରାକୁ ବଦଳାଇ ଦେଇଥିଲା। ଜନ୍ମଠାରୁ ମିଳିଥିବା ଦା, ଛୋଟ ଛୋଟ ଦନ୍ତୁରା, ଝକମକି ପଥର ଦ୍ୱାରା ନିର୍ମିତ ହୋଇଥିଲା। ଦା ସାହାଯ୍ୟରେ ଫସଲ କାଟି ଅମଳ କରାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନୂତନ ପ୍ରସ୍ତର ଯୁଗର କୃଷି ପଦ୍ଧତି ସମ୍ବନ୍ଧରେ ବିବରଣୀ ପ୍ରଦାନ କର। ଏହାର ଆନ୍ସର୍ ହୋଇଯିବ, ମଧ୍ୟ ଏସିଆ ଓ ଦକ୍ଷିଣ ପୂର୍ବ ଏସିଆ ଏବଂ ଭାରତର ଅନେକ ସ୍ଥାନରେ ପ୍ରତ୍ନତାତ୍ତ୍ୱିକ ଅବଶେଷକୁ ଲକ୍ଷ୍ୟ କରି ନୂତନ ପ୍ରସ୍ତର ଯୁଗର କୃଷି ପଦ୍ଧତି ସମ୍ବନ୍ଧରେ କିଛିଟା ଉଲ୍ଲେଖ କରାଯାଇଛି। ମଧ୍ୟ ଏସିଆର ମାନବ ଜଙ୍ଗଲକୁ ସଫା କରି ସେହି ଅଞ୍ଚଳକୁ ଚାଷ ଉପଯୋଗୀ କରୁଥିଲା ବେଳେ ଦକ୍ଷିଣ ପୂର୍ବ ଏସିଆ ଓ ଭାରତର ସମତଳ ଅଞ୍ଚଳରେ ଖାଲି ସ୍ଥାନରେ ବସତି ନିକଟରେ ଚାଷ ଜମି ପ୍ରସ୍ତୁତ କରାଯାଇଥିଲା। ନୀଳ ନଦୀ ଉପତ୍ୟକାରେ ଗଢ଼ି ଉଠୁଥିବା ନୂତନ ପ୍ରସ୍ତର ଯୁଗର ଅଧିବାସୀମାନେ ଶସ୍ୟ କ୍ଷେତ୍ରକୁ ପାଣି ମଡ଼ାଇବା ପାଇଁ କେନାଲ ମାନ ଖନନ କରିଥିଲେ। ନୂତନ ପ୍ରସ୍ତର ଯୁଗର ଉପକରଣ ସାହାଯ୍ୟରେ ଜମିକୁ ଖେଳାଯାଇ ବୀଜବପନ କରାଯାଉଥିଲା। ଆଗାମୀ ଦିନ ପାଇଁ ବିହନର ସଂରକ୍ଷଣ ବ୍ୟବସ୍ଥା ସମ୍ବନ୍ଧରେ ସେମାନେ ଜ୍ଞାତ ଥିଲେ। ବିଶେଷତଃ ଦକ୍ଷିଣ ପୂର୍ବ ଏସିଆର ଅନେକ ଅଞ୍ଚଳକୁ ମିଳିଥିବା ଶସ୍ୟପୂର୍ଣ୍ଣ ମାଟିପାତ୍ର ଏହାର ପ୍ରମାଣ ଦେଇଥାଏ। ଶସ୍ୟ ଅମଳ ପରେ ତାହାର ସଂରକ୍ଷଣ ପଦ୍ଧତି ସମ୍ବନ୍ଧରେ ସେମାନେ ସଚେତନ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନୂତନ ପ୍ରସ୍ତର ଯୁଗର କୃଷି ଅର୍ଥନୀତି ସମ୍ପର୍କରେ ତଥ୍ୟ ପ୍ରଦାନ କର। ଏହାର ଆନ୍ସର୍ ହେଉଛି, କୃଷି ଓ ପଶୁପାଳନର ଅଗ୍ରଗତି ମାଧ୍ୟମରେ ନୂତନ ପ୍ରସ୍ତର ଯୁଗର ମାନବ ନିଜର ଅର୍ଥନୀତିକୁ ସୁଦୃଢ଼ କରିଥିଲା। ବିଭିନ୍ନ ଅଞ୍ଚଳ ମଧ୍ୟରେ କୃଷିଜାତ ଦ୍ରବ୍ୟର ଆଦାନ ପ୍ରଦାନ ଆରମ୍ଭ ହୋଇଥିଲା। ପୂର୍ବରୁ ଯାଯାବର ଭାବରେ ଜୀବନ ବିତାଉଥିବା ମାନବ ବସତି ସ୍ଥାପନ କରି ନିଜର ଅର୍ଥନୀତିକୁ ସୁଦୃଢ଼ କରିଥିଲା। ନିଜ ଅଞ୍ଚଳରେ ଅଭାବ ଥିବା ଅନେକ ଜିନିଷ ସେମାନେ ବିନିମୟ ମାଧ୍ୟମରେ ଅନ୍ୟ ସ୍ଥାନକୁ ସଂଗ୍ରହ କରିପାରୁଥିଲେ। ଏହାଦ୍ୱାରା ବିନିମୟ ପଦ୍ଧତି ଆରମ୍ଭ ହୋଇଥିଲା। ଖାଦ୍ୟ ସଂରକ୍ଷଣ ପଦ୍ଧତି ଅନୁସରଣ କରି ସେମାନେ ଭବିଷ୍ୟତ ପାଇଁ ଖାଦ୍ୟ ସାଇତି ରଖିବାରେ ସକ୍ଷମ ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପଶ୍ଚିମ ଏସିଆର ଆନାତୋଲିଆର କୃଷି ସମ୍ବନ୍ଧରେ ବିବରଣୀ ପ୍ରଦାନ କର। ଏହାର ଆନ୍ସର୍ ହୋଇଯିବ, ପଶ୍ଚିମ ଏସିଆର ଆନାତୋଲିଆର ନୂତନ ପ୍ରସ୍ତର ଯୁଗକୁ ଦୁଇଟି ସମୟକାଳ ମଧ୍ୟରେ ବିଭକ୍ତ କରାଯାଇଥାଏ, ତଥା ଖ୍ରୀଷ୍ଟପୂର୍ବ 10,000 ଖ୍ରୀଷ୍ଟପୂର୍ବ 8,000 ପର୍ଯ୍ୟନ୍ତ ଏବଂ ଖ୍ରୀଷ୍ଟପୂର୍ବ 8,000 ଖ୍ରୀଷ୍ଟପୂର୍ବ 7,000 ପର୍ଯ୍ୟନ୍ତ। ଏକ ପୁରାତନ କୃଷି ଉତ୍ପାଦନ ଅଞ୍ଚଳ ରୂପେ ପରିଚିତ ସାୟୋନୁଠାରେ ଖ୍ରୀଷ୍ଟପୂର୍ବ 9,400 ଖ୍ରୀଷ୍ଟପୂର୍ବ 8,750 ଖ୍ରୀଷ୍ଟପୂର୍ବ ମଧ୍ୟରେ ବସତି ସ୍ଥାପନ କରାଯାଇଥିଲା। ଏଠାକାର ଲୋକମାନେ ବିଶେଷ କରି ଚଣା, ଡାଲି ଜାତୀୟ ଫସଲ ଚାଷ ଓ ଫଳ ପାଇଁ ବୃକ୍ଷରୋପଣ ଆଦି ନିର୍ଭରଶୀଳ ଥିଲେ। ଆହୁରି ମଧ୍ୟ ସେମାନେ ଗୃହପାଳିତ ପଶୁ ରୂପେ ଛେଳି, ମେଣ୍ଢା ଆଦି ପାଳନ କରୁଥିଲେ। ନୂତନ ପ୍ରସ୍ତର ଯୁଗର ଶେଷ ପର୍ଯ୍ୟାୟରେ ଆନାତୋଲିଆ ଅଞ୍ଚଳରେ ଗଢ଼ି ଉଠୁଥିବା
ଉନ୍ନତ ଗ୍ରାମ ଗୁଡ଼ିକ ଥିଲା ସର୍ବବୃହତ। ନେକ୍ସଟ କ୍ୱେଶ୍ଚନ ଦେଖିବା, ନୂତନ ପ୍ରସ୍ତର ଯୁଗର ବାସସ୍ଥାନ ସମ୍ପର୍କରେ ଲେଖ। କୃଷି କାର୍ଯ୍ୟ ପଶୁପାଳନ ଉପରେ ନିର୍ଭର କରୁଥିବା ଯୋଗୁଁ ନୂତନ ପ୍ରସ୍ତର ଯୁଗର ଅଧିବାସୀମାନେ ପାହାଡ଼ିଆ ଅଞ୍ଚଳ ପରିତ୍ୟାଗ କରି ସମତଳ ଅଞ୍ଚଳରେ ବସବାସ କରିବା ଆରମ୍ଭ କଲେ। ଛୋଟ ଛୋଟ କୁଟୀର ନିର୍ମାଣ କରି ଏକ ଗୋଷ୍ଠୀ ଜୀବନ ଆରମ୍ଭ କଲେ। ଯାଯାବର ରୂପେ ଏଣେତେଣେ ବୁଲିବା ଅପେକ୍ଷା କୃଷିକୁ ନିଜର ବୃତ୍ତି ରୂପେ ଗ୍ରହଣ କରି ଗୋଟିଏ ସ୍ଥାନରେ ସ୍ଥାୟୀ ରୂପେ ବାସ କରିବା ବେଶି ସୁବିଧାଜନକ ଓ ସୁଖକର ବୋଲି ସେମାନେ ହୃଦୟଙ୍ଗମ କଲେ। ଉର୍ବର ନଦୀ ଉପତ୍ୟକା ଗୁଡ଼ିକ ଏହି ଦୃଷ୍ଟିରୁ ଅଧିକ ଅନୁକୂଳ ସ୍ଥାନ ହୋଇଥିବାରୁ ଏହି ଅଞ୍ଚଳ ଗୁଡ଼ିକରେ ପୃଥିବୀର ପ୍ରଥମ ବସତି ସ୍ଥାପନ ହୋଇପାରିଥିଲା। ତେଣୁ ପୃଥିବୀର ସଭ୍ୟତାର ପ୍ରଥମ ଆଲୋକ ନଦୀ ଉପତ୍ୟକାରେ ହିଁ ଉଭାସିତ ହୋଇଥିଲା। କୃଷି କାର୍ଯ୍ୟ ପାଇଁ ମୁଖ୍ୟ ଉତ୍ସ ଜଳ ଓ ପଟୁମାଟି ଏବଂ ଗୃହ ଉପକରଣ ପାଇଁ ବିଶେଷ ପସନ୍ଦଯୋଗ୍ୟ ହୋଇପାରିଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା, ନୂତନ ପ୍ରସ୍ତର ଯୁଗର ବସ୍ତ୍ର ବୟନ ବିଷୟରେ ଲେଖ। ଏହାର ଆନ୍ସର ହେଇଯିବ, ନୂତନ ପ୍ରସ୍ତର ଯୁଗରେ ବସ୍ତ୍ର ବୟନ କାର୍ଯ୍ୟର ଅୟମାରମ୍ଭ ହୋଇଥିଲା। ପଶ୍ଚିମ ଏସିଆ ଅଞ୍ଚଳରେ ପାଳନ କରାଯାଉଥିବା ଛେଳି ମେଣ୍ଢା, ଦକ୍ଷିଣ ଆମେରିକାର ଆଣ୍ଡେସ ଅଞ୍ଚଳରେ ପାଳନ କରାଯାଉଥିବା କୁଜବିହୀନ ଓଟ ଆଦିର ଲୋମ ଗୁଡ଼ିକ ବଡ଼ ବଡ଼ ହୋଇ ସୂତା ପରି ହୋଇଯିବା ପରେ ସେଗୁଡ଼ିକୁ ସଂଗ୍ରହ କରାଯାଇ ସେଥିରେ ବିଭିନ୍ନ ପ୍ରକାର କାର୍ଯ୍ୟ ଆରମ୍ଭ ହୋଇଥିଲା। ପଶମ ବସ୍ତ୍ର ବୁଣିବା ପାଇଁ ମନୁଷ୍ୟ ପ୍ରାଥମିକ ପର୍ଯ୍ୟାୟରେ ଅସ୍ଥି ନିର୍ମିତ ଛୁଞ୍ଚି ବ୍ୟବହାର କରୁଥିଲା। ପ୍ରାୟ ଖ୍ରୀଷ୍ଟପୂର୍ବ 7000 ବେଳକୁ ଗ୍ରୀସର ନିକୋମଇଦିଆ ଅଞ୍ଚଳରେ ପ୍ରଥମେ ପଶମ ବସ୍ତ୍ର ବୁଣିବା ଆରମ୍ଭ ହୋଇଥିଲା। ତାପରେ କପା ଚାଷ କରାଯାଇ ତୁଳା ଉତ୍ପାଦନ କରାଗଲା। ଅରଟ ସାହାଯ୍ୟରେ ଲୁଗା ବୁଣିବା କାର୍ଯ୍ୟ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା, ନୂତନ ପ୍ରସ୍ତର ଯୁଗର ଖାଦ୍ୟ ଉତ୍ପାଦନ ସମ୍ପର୍କରେ ତଥ୍ୟ ପ୍ରଦାନ କର। ଏହାର ଆନ୍ସର ହେଇଯିବ, ନୂତନ ପ୍ରସ୍ତର ଯୁଗରେ ମନୁଷ୍ୟ ଖାଦ୍ୟ ଉତ୍ପାଦନ ଓ କୃଷି କାର୍ଯ୍ୟ କରିବାକୁ ସମର୍ଥ ହୋଇ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇପାରିଥିଲା। ନଦୀ ଉପତ୍ୟକାରେ ବିସ୍ତୃତ ଅବବାହିକାରେ ଉର୍ବର ମାଟିରେ ସେମାନେ ଲଙ୍ଗଳ ଦ୍ୱାରା ଜମି ଚାଷ କରୁଥିଲେ। ଚାଷ ପାଇଁ ଜଳସେଚନର ବ୍ୟବସ୍ଥା କରାଯାଉଥିଲା। ପରବର୍ତ୍ତୀ ସମୟରେ ସେମାନେ ବଳଦ ଟଣା ଲଙ୍ଗଳରେ ବ୍ୟବହାର ଶିଖି ଜମିରୁ ଅଧିକ ଫସଲ ଆମଦାନୀ କଲେ। ଏତଦ୍ ବ୍ୟତୀତ ଗୃହପାଳିତ ପଶୁମାନଙ୍କର ଗୋବରକୁ ମଧ୍ୟ ଶସ୍ୟ ରୂପେ ଉତ୍ପାଦନ ବୃଦ୍ଧି ପାଇଁ ବ୍ୟବହାର କରାଯାଉଥିଲା। ଖାଦ୍ୟଶସ୍ୟ ଉତ୍ପାଦନ ପୂର୍ବକ ତାହାର ସଂରକ୍ଷଣ ମଧ୍ୟ ସେମାନଙ୍କୁ ଜଣାଥିଲା। ଗହମ ଓ ବାଲି ଖାଦ୍ୟ ରୂପେ ବ୍ୟବହାର କରାଯାଉଥିବାରୁ ଏହି ଶସ୍ୟ ଗୁଡ଼ିକରୁ ଉତ୍ପାଦନ ନିମନ୍ତେ ଗୁରୁତ୍ୱ ଆରୋପ କରାଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା, ନୂତନ ପ୍ରସ୍ତର ଯୁଗର ପଶୁପାଳନ ସମ୍ପର୍କରେ ଲେଖ। ଏହାର ଆନ୍ସର ହେଇଯିବ, ନୂତନ ପ୍ରସ୍ତର ଯୁଗର ଅଧିବାସୀମାନେ ପଶୁପାଳନର ଉପକାରିତା ଜାଣିପାରିଲେ। ସେ ପର୍ଯ୍ୟନ୍ତ ସେମାନେ ପଶୁମାନଙ୍କୁ ଶିକାର କରି ଜାଣିଥିଲେ, କିନ୍ତୁ ସେମାନଙ୍କୁ ଗୃହପାଳିତ କରିବା ଜାଣିନଥିଲେ। ଗୋରୁ ଗାଈ ମେଷ ଛାଗଳ ଶୁକର ଏବଂ କୁକୁର ପ୍ରଭୃତି ପଶୁମାନଙ୍କୁ ଗୃହପାଳିତ ଆକାରରେ ବ୍ୟବହାର କରାଗଲା। ମନୁଷ୍ୟ ପଶୁପାଳନ ରୂପେ ନିଜର ଭୂମିକା ଅବଲମ୍ବନ କରୁଥିବାରୁ ଜୀବିକା ପନ୍ଥା ଅଧିକତର ସହଜ ହୋଇ ପଡ଼ିଲା। ସମତଳ ଅଞ୍ଚଳରେ ପ୍ରଚୁର ପରିମାଣର ତୃଣଜାତୀୟ ଶସ୍ୟ ମିଳିପାରୁଥିବାରୁ ଚାରଣ ଭୂମିର ଅଭାବ ନଥିଲା, ତେଣୁ ପଶୁପାଳନ ସହଜ ସାଧ୍ୟ ହୋଇପାରିଥିଲା। ପରବର୍ତ୍ତୀ ସମୟରେ ଗୋରୁ ଗାଈ ଓଟ ପ୍ରଭୃତି ପଶୁମାନଙ୍କୁ କୃଷି କାର୍ଯ୍ୟ ଏବଂ ପରିବହନ କାର୍ଯ୍ୟରେ ନିୟୋଜିତ କରାଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା, ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ନିର୍ମାଣ ସମ୍ପର୍କରେ ବିବରଣୀ ପ୍ରଦାନ କର। ଏହାର ଆନ୍ସର ହୋଇଯିବ, ପୁରାତନ ପ୍ରସ୍ତର ଯୁଗ ତୁଳନାରେ ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଗୁଡ଼ିକ ଅପେକ୍ଷାକୃତ ମାର୍ଜିତ ସୁନ୍ଦର ଓ ଧାରୁଆ ହୋଇପାରିଥିଲା। ପ୍ରସ୍ତରର ବ୍ୟବହାର୍ଯ୍ୟ ପଦାର୍ଥମାନ ନୂତନ ଓ ନୂତନ ଆକାରରେ ତିଆରି ହୋଇପାରିଥିବାରୁ ସେହି ଯୁଗକୁ ନୂତନ ପ୍ରସ୍ତର ଯୁଗ ନାମରେ ଆଖ୍ୟାୟିତ କରାଯାଇଛି। କାଠର ବେଣ୍ଟ ଉପରେ ଶାଣିତ ପ୍ରସ୍ତର ସଂଯୋଗ କରି ସେମାନେ ଯେଉଁ କୁଠା ତିଆରି କରିପାରିଥିଲେ ତାହା ନାନା ପ୍ରକାର କାର୍ଯ୍ୟରେ ବ୍ୟବହାର କରାଯାଇପାରୁଥିଲା। ତୀକ୍ଷ୍ଣ ମୁନ ତିଆରି କରିବା ଯୋଗୁଁ ଶିକାର କାର୍ଯ୍ୟ ଖୁବ୍ ସହଜ ହୋଇଥିଲା। କୃଷି କାର୍ଯ୍ୟକୁ ନୂତନ ପ୍ରସ୍ତର ମାନବ ପ୍ରଧାନ ବୃତ୍ତି ରୂପେ ଗ୍ରହଣ କରିନେଇଥିବାରୁ ଏ ଯୁଗରେ ସୁନ୍ଦର ସୁନ୍ଦର ପ୍ରସ୍ତର ନିର୍ମିତ ଚାଷ ଉପକରଣ ମାନ ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚନ ଦେଖିବା, ନୂତନ ପ୍ରସ୍ତର ଯୁଗର ଧର୍ମ ବିଶ୍ୱାସ ସମ୍ବନ୍ଧରେ ବିବରଣୀ ଦିଅ। ଏହାର ଆନ୍ସର ହେଇଯିବ, ନୂତନ ପ୍ରସ୍ତର ଯୁଗର କୃଷି କାର୍ଯ୍ୟ ତଥା ସାମାଜିକ ପ୍ରଥାର ଆରମ୍ଭ ବିଭିନ୍ନ ପରମ୍ପରାକୁ ଜନ୍ମ ଦେଇଥିଲା। ଗ୍ରାମଗୁଡ଼ିକ ଗୋଟିଏ ଧର୍ମ ବିଶ୍ୱାସ ଓ ଭାଷା ଏକତ୍ର ବାନ୍ଧି ରଖିଥିଲା। କୃଷି କାର୍ଯ୍ୟ ତଥା ପଶୁପାଳନ ପ୍ରକୃତିର ବିଭିନ୍ନ ଶକ୍ତିକୁ ଏହି କାଳରେ ମାନବମାନଙ୍କ ପାଇଁ ଧର୍ମ ସଙ୍କେତ ରୂପେ ଗଢ଼ି ତୋଳିଥିଲା।
ନୂତନ ପ୍ରସ୍ତର ଯୁଗର ଧାର୍ମିକ ବିଶ୍ୱାସ ଉତ୍ପାଦନ ପ୍ରକ୍ରିୟା ଉପରେ ଆଧାରିତ ଥିଲା। ଏହି ଯୁଗର ମାନବ ଜୀବନ ସୃଷ୍ଟି ଓ ନାରୀ ତଥା ପୁରୁଷ ଉତ୍ପାଦନ କ୍ଷମତାକୁ ଧାର୍ମିକ ମାନ୍ୟତା ଦେଇଥିଲା। ଅନେକ ନୂତନ ପ୍ରସ୍ତର ଯୁଗରେ ଅବଶେଷ ମିଳୁଥିବା ସ୍ଥାନରେ ଅସ୍ଥି ତଥା ମାଟି ତିଆରି ନାରୀ ପ୍ରତିମୂର୍ତ୍ତି ଏହି ଯୁଗର ଧର୍ମ ବିଶ୍ୱାସ ବିଷୟରେ ଅନେକ ତଥ୍ୟ ପ୍ରଦାନ କରିଥାଏ। ଅନେକଙ୍କ ମତରେ ଏହି ନାରୀ ମୂର୍ତ୍ତି ଗୁଡ଼ିକ ପରବର୍ତ୍ତୀ ସମୟରେ ମାତୃପୂଜାର ଆଧାରରେ ହୋଇଥିଲା। ଏହି ସମୟରେ ମଧ୍ୟ ଅନେକ ବିଧି ପ୍ରଚଳିତ ଥିବାର ଜଣାଯାଏ। ମୃତ ପରିଜନମାନଙ୍କର ଶେଷକୃତ ମୃତ୍ୟୁ ପରେ ପୁନର୍ଜନ୍ମର ବିଶ୍ୱାସ ସୂଚନା ପ୍ରଦାନ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏଇଟା ଆମର ଆଜି ଶେଷ କ୍ୱେଶ୍ଚିନ୍ ରହିଛି। ନୂତନ ପ୍ରସ୍ତର ଯୁଗର କଳା ସମ୍ପର୍କରେ ଲେଖ। କଳା କ୍ଷେତ୍ରରେ ନୂତନ ପ୍ରସ୍ତର ଯୁଗ ଅଧିବାସୀମାନେ ପ୍ରତିଭା ଦେଖାଇବାକୁ ଚେଷ୍ଟା କରୁଥିଲେ। ଚିତ୍ର ମାଧ୍ୟମରେ ସେମାନେ ଅନେକ ବିଷୟ ବର୍ଣ୍ଣନା କରିବାକୁ ସମର୍ଥ ହୋଇଥିଲେ। ପ୍ରାକୃତିକ ଦୃଶ୍ୟର ଉପସ୍ଥାପନା, ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନର ଦୃଶ୍ୟ, ଶିକାର ଦୃଶ୍ୟ ଆଦି ଚିତ୍ର ଜୀବନ୍ତ ଭାବରେ ପ୍ରତିଫଳିତ ହୋଇଥିଲା। ଅଧିବାସୀମାନେ ମାଟିପାତ୍ର, ମୃଣ୍ମୟ ପାତ୍ର ନିର୍ମାଣ କରିବାକୁ ସମର୍ଥ ହୋଇଥିଲେ। ଏହି ମୃଣ୍ମୟ ପାତ୍ର ଗୁଡ଼ିକ ଚିତ୍ର ଦ୍ୱାରା ଶୋଭା ପାଉଥିଲା। ସେଗୁଡ଼ିକ ଆକର୍ଷଣୀୟ କରିବା ପାଇଁ ସେମାନେ ତାକୁ ନାଲି, ଧଳା, କଳା ରଙ୍ଗରେ ଚିତ୍ରିତ କରୁଥିଲେ। ଅସ୍ଥି ଏବଂ ହାତୀଦାନ୍ତର ନାନାବିଧ ଅଳଙ୍କାର ମଧ୍ୟ ଚିତ୍ରିତ କରୁଥିଲେ। ଅଳଙ୍କାର ଗୁଡ଼ିକ ସେମାନଙ୍କର ପ୍ରିୟ ଥିଲା। ତ ଫ୍ରେଣ୍ଡ୍ସ, ସେଇ ଥିଲା ଆମର 15 ପାଞ୍ଚ ମାର୍କିଆ କ୍ୱେଶ୍ଚିନ୍ ୟୁନିଟ୍ 2 କୋର୍ 1 କୋର୍ 2 ପେପର୍ର ୟୁନିଟ୍ 2। ତ ଫ୍ରେଣ୍ଡ୍ସ, ଇଏ ଥିଲା ଆମର କୋର୍ 1 ପେପର୍ର ୟୁନିଟ୍ 2 ଏବଂ କୋର୍ 2 ପେପର୍ ୟୁନିଟ୍ 2ର ବିଷୟ ଆମେ ଆଲୋଚନା କରିଦେଲେ। ଏଇଟା ଆସିଥିଲା 5 ମାର୍କିଆ କ୍ୱେଶ୍ଚିନ୍। ତ ଫ୍ରେଣ୍ଡ୍ସ, କାଲି କି ପରଦିନ ଆମେ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେବା ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ। ତ ଫ୍ରେଣ୍ଡ୍ସ, ଯେତେ ସବୁ କ୍ଲାସ୍ ଅଛି ଆପଣ ଭଲସେ ଦେଖିନେବେ। ଯଦି ବି କିଏ ଦେଖିନାହାନ୍ତି, ତେବେ ଡେସ୍କ୍ରିପ୍ସନ୍ରେ ଆପଣଙ୍କର +3 ହିଷ୍ଟ୍ରି ଅନର୍ସ ଫାର୍ଷ୍ଟ ଇୟର୍ ପ୍ଲେଲିଷ୍ଟକୁ ଯାଇକି ସବୁ କ୍ଲାସ୍ ଦେଖିନେବେ। ତ ଫ୍ରେଣ୍ଡ୍ସ, ସାଙ୍ଗମାନଙ୍କୁ ମଧ୍ୟ ସେୟାର୍ କରିଦେବେ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଏବଂ ଯେଉଁ ସାଙ୍ଗମାନେ ଆପଣ ଟୋଟାଲି କ୍ଲାସ୍ କରିପାରିନାହାନ୍ତି, ତାଙ୍କ ପାଖକୁ ଯେମିତି ହେଲେ ସେୟାର୍ କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ କ୍ଲାସ୍ କରିପାରିବେ। ତ ଫ୍ରେଣ୍ଡ୍ସ, ପ୍ରତିଦିନ ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଏବଂ କମ୍ପିଟେଟିଭ୍ ପାଇଁ GK କୋଶ୍ଚିନ୍ ଓ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ୍ସ, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।